श्री गणेशाय नमः। ओम नमो भगवते वासुदेवाय। नारायणं नमस्कृत्य नरं चैव नरोत्तमं देवीं सरस्वतीं व्यासं ततो जयमुदीरयेत्। मूकं करोति वाचालं पङ्गुं लङ्घयते गिरिं यत्कृपातमहं वन्दे परमानंद माधवम। भागवत महापुराण दशम स्कंध 150 अध्याय। जदि चैनल नुआ छंती चैनल को सब्सक्राइब करी बेल आइकन को प्रेस कर दियंतो। प्रतिदिन सकाळ 6टा ରୁ 7टा पर्यंत भागवत गोटे अध्याय हेउ पछे शुणिबाकू निश्चय चेष्टा करंतो। ताहले आसंतो आज शुणिबा 150 अध्याय। उद्धव जाई वृंदावन गोपी को देई तत्व ज्ञान लेउटी मथुरा गमन 150 वर्णन। श्री शुकवाच कहन्ति शुक मुनि बर शुण परीक्ष नृप बर। उद्धवे देखी गोपी गोपी बदन चाहन्ति निरोपी। दैवे कृष्ण अनुचर तेजे गंजई सुर नर। आजानु लंबे बेनी भुज कमल प्राय चक्षु तेज। पीतवसन कोटि मूले कमल माळ उरस्थळे। कर्णे कुंडल बेनी सोहे रूपे कंदर्प सरी नोहे। देखि विस्मित गोपी जने चकिते विचारन्ति मने। देख सुंदर वर एहु केवले अइला काहू। कृष्ण भूषण एहा देहे केवले दिशे कृष्ण प्राय। एमंत बोली गोप नारी उद्धव रथ कुआ बोरी। जानिले कृष्ण रए दूत आंभर पाई उपगत। गोपी को देखी स्नेह भाव रथरु ओह्लाई उद्धव। गोपी मध्य प्रवेश सकले होइले हरस। आनंदे कृष्ण दूते नेई पूजिले आसने बसाई। एमंत कृष्ण दूत संगे गोप कामिनी खेद जोगे। क्षण क्षण के शोक मोहे नयन अश्रु जल बहे। बोलती शुण कृष्ण दूत तुम्भे जे बड़ भाग्यवंत। जानिलु उद्धव तो नाम तोर विश्वास भगवान। ताहार अंग संगी तोही तोते पेशिला आंभ तही। पिता माता प्रिय भावे उद्धव आसीअछु एबे। से कृष्ण किंपा सुमरिब आंभर घेनी गला जीव। स्नेह बंधन बंधुंकर बांधई मुनि सुर नर। काहारी बोले छाड़ी नोहे बंधु विश्वास माया मोहे। शुण उद्धव आंभ बाणी मरुछु गोपर तरुणी। मानसे अर्थ भाव घेनी भावे भजंती जेउ प्राणी। जावत थाई अर्थ लाभ तावत थाई प्रिय भाव। पर पुरुषे प्रीति बही जे नारी जीवन बहई। ताहार तही प्रिय चित्त नथाई पुणी अविरत। कुसुमे जैसने भ्रमर
ମଧୁପୀଣ ଯାଇ ଦୂର। ଉଦ୍ଧବ ଶୁଣ ବେଦ ସାର, ସ୍ୱଭାବେ ସଂସାର ବ୍ୟବହାର। ସୁନ୍ଦର ପୁରୁଷ ନିର୍ଧନେ, ଗଣିକା ଛାଡ଼ ଯେସନେ। ରାଜାକୁ ଅଭାଜନ ଦେଖି, ପ୍ରଜାଏ ଛାଡ଼ି ହନ୍ତି ଦୁଃଖୀ। ବିଦ୍ୟା ପାଇଲେ ଶିଷ୍ୟ ଯେହ୍ନେ, ଛାଡ଼ି ନ ଯାନ୍ତି ଗୁରୁଜନେ। ଦକ୍ଷିଣା ପାଇ ବିପ୍ରଜନେ, ଯେହ୍ନେ ଛାଡ଼ନ୍ତି ଯଜମାନେ। ଫଳ ସରିଲେ ବୃକ୍ଷ ଛାଡ଼ି, ପକ୍ଷୀଏ ଯାନ୍ତି ଯେହ୍ନେ ଉଡ଼ି। ଅତିଥି ଯେହ୍ନେ ଖାଇ ପିଇ, ପଦେ ନ ପୁଛି ଚାଲି ଯାଇ। ପୋଡ଼ିଲା ବନ ପଶୁ ଗଣେ, ଛାଡ଼ି ପଳାନ୍ତି ଅନ୍ୟ ସ୍ଥାନେ। ପର ପୁରୁଷ ପର ନାରୀ, ଯେସନେ ରମିଣ ପାଶୋରି। ତେମନ୍ତେ କଲେ ବନମାଳି, ଛାଡ଼ି ସକଳ ଗୋପ ବାଳି। ଏମନ୍ତ କହି ଗୋପ ନାରୀ, ବେନି ଲୋଚନୁ ବହେ ବାରି। ମନ ବଚନ କୃଷ୍ଣ ଦେହେ, ଛାଡ଼ିଲେ ଜୀବନର ମୋହେ। ବାତୁଳ ପ୍ରାୟ ଉଚ୍ଚ ସ୍ୱର, ଛାଡ଼ିଲେ ଲୋକର ବ୍ୟବହାର। କୃଷ୍ଣର ଲୀଳା କର୍ମ ମାନ, ସୁମରି କରନ୍ତି ରୋଦନ। ଲଜ୍ଜା ଛାଡ଼ିଲେ ଗୋପ ଦାଣ୍ଡେ, ବଜ୍ର ପଡ଼ିଲା ଯେହ୍ନେ ମୁଣ୍ଡେ। ବାଳୁତ କାଳୁ ଯେତେ କଲା, ସୁମରି ଗୋବିନ୍ଦର ଲୀଳା। ଅତି ସଙ୍କଟେ ଶୋକ ଜଳେ, ବୁଢ଼ୀଣ କାନ୍ଦନ୍ତି ବିକଳେ। ଏମନ୍ତେ ଶୁଣ ନରପତି, ଗୋପୀଏ ନାମ ବୃନ୍ଦାବତୀ। ଗହଳେ ଯାଇ ନ ପାରିଲା, ଅଳପ ନିକଟେ ବସିଲା। ଗୋବିନ୍ଦ ଦେହେ ମନ ଦେଇ, ଚକ୍ଷୁ ବୁଜିଲା ଭାବ ବହି। ଶ୍ରମେ ଚରଣ ପ୍ରସାରିଲା, ଶୁଣ ରାଜନ ତାର ଲୀଳା। ଭ୍ରମର ଉଡ଼ୁଥିଲା ଶୂନ୍ୟେ, ବସିଲା ତାହାର ଚରଣେ। ଅଙ୍ଗୁଳି ଅଗ୍ରେ ଧ୍ୱନି କରି, ଶୁଣି ଚାହିଁଲା ଗୋପ ନାରୀ। କୃଷ୍ଣର ଦୂତ ପ୍ରାୟ ମଣି, ଚରଣ ମାଇଲା ତରୁଣୀ। ପଡ଼ିଲା ଖଣ୍ଡେ ଦୂରେ ଯାଇ, କୋପେ ବୋଲଇ ତାକୁ ଚାହିଁ। ମଧୁପ ଶୁଣ ମୋ ବଚନ, ତୋର ଠାକୁର ଜନାର୍ଦ୍ଦନ। କିତବ ବାନ୍ଧବ ତୁ ଅଟୁ, ମୋର ଚରଣେ କିମ୍ପା ଖଟୁ। ମଥୁରା ନଗର ତରୁଣୀ, ନିଶ୍ଚେ ମୋହିଲେ ଚକ୍ର ପାଣି। ସେ ଯେ ଆମ୍ଭର ସପତଣୀ, ଏକଥା ତ୍ରିଭୁବନ ଜାଣି। ତୁ ତ ଅବଶ୍ୟ ତାହା ଜାଣି, ଚରଣେ ଲାଗୁ ପୁଣି ପୁଣି। ସୁନ୍ଦର ମଧୁପୁର ନାରୀ, ରାତ୍ରେ ରମିଲେ ନରହରି। ଚନ୍ଦନ କୁଙ୍କୁମର ସଙ୍ଗେ, କୁସୁମ ମାଳ ତାଙ୍କ ଅଙ୍ଗେ। କୃଷ୍ଣର ଦେହେ ଲାଗିଥିଲା, ରାତ୍ର ପାହିଲେ ପକାଇଲା। ତୁହି ଯେ ଥିଲୁ କୃଷ୍ଣ ପାଶେ, ପୁଷ୍ପେ ବସିଲୁ ଗନ୍ଧ ଆସେ। ମଧୁ ଚୁମ୍ବନ କଲୁ ସୁଖେ, କୁଙ୍କୁମ ଲାଗିଅଛି ମୁଖେ। ଏଣୁ ତୋହରେ ଲାଜ ନାହିଁ, ଚରଣେ ପଡ଼ୁ କାହିଁ ପାଇଁ। କୃଷ୍ଣରେ ମୋର ନାହିଁ କାର୍ଯ୍ୟ, ତାହାରେ ହୋଇଲୁ ନିର୍ଲଜ। ହରି ସନ୍ଦେଶ ଯେବେ ଘେନି, ହୋଇଲୁ ହୋଇ ପଥ ଶ୍ରମୀ। ତାର ପ୍ରସାଦେ କାର୍ଯ୍ୟ ନାହିଁ, କହତୁ କୃଷ୍ଣ ଆଗେ ଯାଇ। ମଥୁରା ନାରୀଙ୍କର ମନ, ରଞ୍ଜାଇ କରୁ ସେ ପ୍ରସନ୍ନ। ଯଦୁ ସଭାରେ ତା ପ୍ରସନ୍ନ,
ଶୁଣି ହସନ୍ତୁ ସର୍ବଜନ, ତାହାର ଦୂତ ଅଟୁ ତୁହି, ମୁଖେ ତୋହର ଲାଜ ନାହିଁ। ମୋର ବଚନ ତୁ ଭ୍ରମଇ, ଶୁଣିଲେ ହୋଇବୁ ବିକଳ। ମୋର ବଚନ ତୁ ଭ୍ରମର, ଶୁଣିଲେ ହୋଇବୁ ବିକଳ। ଯମୁନା କଦମ୍ବର ମୂଳେ, ରାତ୍ରେ ବସିଲା କାମ ଭୋଳେ। ଗଭୀର ବେଣୁନାଦ କଲା, ଆମ୍ଭର ଜୀବନ ହରିଲା। ସଂସାର ଛାଡ଼ି ତା ନିକଟେ, ମିଳିଲୁ ଯମୁନାର ତଟେ। ଅନେକ କରାଇ କଷଣ, ପ୍ରସନ୍ନେ କଲା ଲିଙ୍ଗନ। ସେରସେ ଆମ୍ଭଙ୍କୁ ମୋହିଲା, ଆମ୍ଭର ମୁଖେ ଚୁମ୍ବ ଦେଲା। ବେଳେ ଅଧର ସୁଧା ଦେଇ, ମଥୁରା ଗଲା ସେ ପଳାଇ। ତୁ ଯେହ୍ନେ ପୁଷ୍ପ ମଧ୍ୟ ଖାଉ, ନିବିଡ଼େ ଆଲିଙ୍ଗନ ଦେଉ। ପଳାଇ ନ ସମ୍ଭାଳୁ ତାହା, ତେମନ୍ତ କୃଷ୍ଣର ସ୍ନେହା। ତାହାର ପାଦେ ଅବିରତେ, କମଳା ଖଟଇ କେମନ୍ତେ। ମାୟା ମୋହିନୀ କଥା କହି, ଲକ୍ଷ୍ମୀର ମନ ସେ ବାନ୍ଧଇ। ଚିତ୍ତ ହରଇ କଥା ଛଳେ, ତେଣୁ କମଳା ତାର କୋଳେ। କିମ୍ପାଇଁ ଗଜୁ ଆମ୍ଭ ପାଶେ, ଗୋବିନ୍ଦ ଗାଉ ତୁହର ସେ। ଆମ୍ଭର ନାହିଁ ଘର ଦ୍ୱାର, କି ତୋରେ ଦେବା ଉପହାର। ଅର୍ଜୁନ ସଖା ସଖୀ ଆଗେ, ତାର ପ୍ରସଙ୍ଗ ଗାଅ ବେଗେ। ତାହାଙ୍କ କୁଚେ ନାହିଁ କଷ୍ଟ, କୃଷ୍ଣର ଅଟନ୍ତି ସେ ଇଷ୍ଟ। ସେ ତତେ ଇଷ୍ଟ ଫଳ ଦେବେ, ମଥୁରା ଯାଅ ବେଗେ ବେଗେ। ତିନି ଭୁବନେ ଯେ ଅଛନ୍ତି, ସୁଗୁଣ ସୁନ୍ଦର ଯୁବତୀ। ଦୁର୍ଲଭ ନୁହନ୍ତି ତାହାର, କୋଟିଏ କାମ ରୂପ ଯାର। ପ୍ରସନ୍ନ ସୁନ୍ଦର ବଦନ, ହାସ୍ୟ କଟାକ୍ଷେ ମୋହେ ମନ। ତାହାର ପାଦ ରଜ ଆସେ, କମଳା ଖଟି ଥାଇ ପାଶେ। ଆମ୍ଭେ କି ଜାଣୁ ତାର ଅନ୍ତ, ଯାହାର ମହିମା ଅନନ୍ତ। ତଥାପି ଶୁଣ ହେ ଭ୍ରମର, କୃଷ୍ଣ ଯେ କରୁଣା ସାଗର। ଦରିଦ୍ର ଲୋକେ ଯାର ଦୟା, ତାହାକୁ ବୋଲି ପୁଣ୍ୟ ଦେହା। ତୁମର ଛାଡ଼ ଚରଣ, ଜାଣିଲି ତୋର ଦୂତ ପଣ। ମୁକୁନ୍ଦ ବୋଲେ ଚାଟୁ ବାଣୀ, ମୁଁ ଆଗେ କହୁ ପୁଣ ପୁଣି। ବୋଧିବା ପ୍ରାୟ ତୋ ଭରସା, ଏଣେ ନ ପୁରେ ମୋର ଆଶା। ଯାତୁ ନ କହ ପୁଣ ପୁଣ, ଶୁଣ କହିବା ତାର ଗୁଣ। ପତିତ ନୟ ଇଷ୍ଟ ଭାଇ, ଆମ୍ଭେ ଛାଡ଼ିଲୁ ତାର ପାଇଁ। ତାହାର କଲା କର୍ମ ମାନ, ତେଣେ ବୁଡ଼ିଲା ଆମ୍ଭ ଜ୍ଞାନ। ଯେବେଳେ ରାମ ଅବତାର, ବଡ଼ ନିର୍ଦ୍ଦୟ ତା ଶରୀର। ଏମନ୍ତେ ରାମେ ଦେଖି ଏକା, ଆସି ମିଳିଲା ଶୂର୍ପଣଖା। ଦେଖି ଶ୍ରୀରାମ ରୂପ ଗୁଣ, ଏକାନ୍ତେ ମାଗିଲା ରମଣ। ନାସା ଶ୍ରବଣ ଛେଦି ତାର, ବିରୂପ କଲା ରଘୁବୀର। ସୀତା ହରାଇବେନି ଭାଇ, ଖୋଜନ୍ତି ବନେ ବନେ ଯାଇ। ସୁଗ୍ରୀବ ଜ୍ୟେଷ୍ଠ ଭ୍ରାତା ବାଳି, ବାନର ହୋଇ ମହାବଳୀ। ତାକୁ ବଧିଲା ତୀକ୍ଷ୍ମ ବାଣେ, ଶବର ଯେ ସନ ହରିଣେ। କାକ ଯେ ସନେ ପିଣ୍ଡ ପାଇ, ଖଇ ଚରଣେ ତା ପକାଇ। ବାଳିକି କଲା ସେହି ମତ,
ଏଡ଼େ ନିର୍ଦ୍ଦୟ ଗୋପୀନାଥ ହେମନ୍ତ ରୂପେ ଗୁଣ ତାର ତୁଆନ ନ କହ ଭ୍ରମର ତାର ଚରିତ କର୍ଣ୍ଣେ ଶୁଣି ସଂସାର ମଧ୍ୟେ ଯେତେ ପ୍ରାଣୀ ସଂସାର କର୍ମ ଛାଡ଼ି କରି ବୁଲନ୍ତି ବନେ ବନଚାରୀ ପକ୍ଷୀଙ୍କ ପ୍ରାୟ ଭିକ୍ଷା ମାଗି କେହୁ ସନ୍ନ୍ୟାସୀ କେହୁ ଯୋଗୀ ହରିଙ୍କି କଲୁ ବଡ଼ ସ୍ନେହ ସେ ପୁଣି ଏଡ଼ିକି ନିର୍ଦ୍ଦୟ ବ୍ୟାଧ ଯେ ସନେ ମୃଗ ମାରି ଶବଦ ଘଣ୍ଟି ଚାଳେ ଧରି ତାହାର ନାଦ ଶୁଣି କର୍ଣ୍ଣେ ଲୋଭେ ମିଳନ୍ତି ପଶୁଗଣେ ତାହାର ବାଣେ କ୍ଷତ ହନ୍ତି ବିକଳେ ବନେ ସେ ପଳାନ୍ତି ରୁଧିର ଧାରା କଳେ ବର ଜୀବନ ଛାଡ଼ ତାଙ୍କର ତେମନ୍ତ କଲା ନନ୍ଦ ବଳା ଆମ୍ଭର ଦେହେ ନଖ ଦେଲା ବ୍ୟାପାର କରନ୍ତେ ତା ଦେଖି ବିକଳେ ବୁଝୁବେନି ଆଖି ଜୀବନ ତାର ଦେହେ ଥାଇ କର ଚରଣ ନ ଚଳଇ ଅନଙ୍ଗ ରୂପ ଦାମୋଦର ତୁହି ଯେ ଉପମନ୍ତ୍ରୀ ତାର କହିଲେ କହ ଆନ କଥା କୃଷ୍ଣ ସନ୍ଦେଶେ ମନ ବ୍ୟଥା ଏମନ୍ତେ ଭ୍ରମରକୁ ଚାହିଁ ପୁଣି ବୋଲଇ ଭ୍ରମ ପାଇ ଗୋବିନ୍ଦ ସଖା ଅଟୁ ତୋହି ପୁଣ ହୋଇଲୁ କାହିଁ ପାଇଁ ପ୍ରିୟ ପେଶିଲେ ମୋର ପାଇଁ କହ ତୁ କିସ ଦେବି ମୁହିଁ ସାଧୁ ଜୀବନ ତୋର ଧନ୍ୟ ମୋହର ଅଟୁ ବଡ଼ ମାନ୍ୟ ଏ ଗୋପପୁରେ ଅଛି ମୋହି କେମନ୍ତେ ଘେନି ଯିବୁ ତୁହି ଛାଡ଼ି ନ ପାରି ତାର ସଙ୍ଗ ଲକ୍ଷ୍ମୀ ବସଇ ତାର ଅଙ୍ଗ ଶୁଣ ଭ୍ରମର ମୋ ଉତ୍ତର କୃଷ୍ଣ ଯେ ଗଲେ ମଧୁପୁର କୁଶଳେ ଅଛି ଟିକି କୃଷ୍ଣ ତା ଜ୍ୟେଷ୍ଠ ଭାଇ ବଳରାମ ପିତା ଜନନୀ ଗୋପକୁଳେ କୃଷ୍ଣ କି ସୁମରଇ ବେଳେ ଆମ୍ଭର କଥା କୃଷ୍ଣ ମୁଖେ ଭ୍ରମର ଶୁଣିଛୁ କି ସୁଖେ କୃଷ୍ଣର ଭୁଜ ଦଣ୍ଡ ଦୁଇ ଅଗୁରୁ ପ୍ରାୟ କବାସଇ ଶିରେ ଚାପି ମୁଁ କହ କେବେ ଆମ୍ଭର ମିତ୍ର ଅଟୁ ଯେବେ କହନ୍ତି ବ୍ୟାସଙ୍କ ନନ୍ଦନ ରାଜନ ଶୁଣ ସାବଧାନ କୃଷ୍ଣର ତହିଁ ଦୃଢ଼ ଭାବ ଗୋପୀଙ୍କୁ ଦେଖିଣ ଉଦ୍ଧବ ହରିର ଆଜ୍ଞା ଗୋପୀ ମଧ୍ୟେ ଉଦ୍ଧବ କହି ଆନନ୍ଦେ ଶୁଣ ହେ ସର୍ବ ଗୋପୀ ଜନ ତୁମ୍ଭ ଜୀବନ ବଡ଼ ଧନ୍ୟ ସକଳ ଲୋକେ ତୁମ୍ଭ ପୂଜା କିପଟାନ୍ତର ଦେବା ଦୂଜା ଗୋବିନ୍ଦ ପାଦେ ଯାର ମନ ନିଶ୍ଚଳେ ହୋଏ ନିମଗନ ବ୍ରତ ସାଧନ ଦାନ ତପ ବେଦ ପଠନ ହୋମ ଜପ ପ୍ରାଣ ସଂଯମ ଯୋଗ ମତେ ଜୀବର ଶ୍ରେୟ କର୍ମ ଯେତେ ଏ ସର୍ବେ ଭକତି ସାଧନ ଯେଣେ ନିର୍ମଳ ତୁମ୍ଭ ମନ ଗୋବିନ୍ଦ ଭାବେ ତୁମ୍ଭ ଚିତ୍ତ ନିବିଡ଼େ ନିତ୍ୟ ଉପଗତ କୃଷ୍ଣରେ ଭକତି ତୁମ୍ଭର ମନି ମନୁଷ୍ୟ ଅଗୋଚର ମନୁଷ୍ୟ ଜନ୍ମେ ତୁମ୍ଭ ଭାବ ବ୍ରହ୍ମାଣ୍ଡ ମଧ୍ୟେ କେ ପାଇବ ତନୟ ପତି ଦେହ ଭାବ ସୋଜନ ଭବନ ବାନ୍ଧବ ଛାଡ଼ି ଭଜିଲ କୃଷ୍ଣ ପାଦେ ଦୁଃଖ ତରିଲ ପ୍ରମାଦେ ଏକାନ୍ତ ଭାବ କୃଷ୍ଣ ତହିଁ ଦେବେ ପାଇବେ ଅବା କାହିଁ
तुम्भर हरि भाव देखी निर्मल कली चर्म आखि शुण गोविंद आज्ञा धीरे कहबी तुम्भर छामुरे तुम्भ भक्ति भाव चित्ते गोविंद कहिछन्ति जेते उद्धव कृष्णर वचन कहे कराई सावधान कृष्ण बोलिछि गोपी जने तुम्भे जे दुख कर मने तुम्भ विच्छेद मोर नाही प्राणीक प्राण अटे मोहि प्राणीक देहे पंचभूत जेने जड़ित विरत मनर संगे प्राण बुद्धि दश इंद्रिय गुणे छंदी मोहर आत्म भाव देई सर्जी पाड़ई संहारई मोहर माया अनुभाव भूत इंद्रिय गुण सर्व ए जीव आत्मा गुणहीन विवेक शुद्ध चैतन्य सुसुप्ति स्वप्न उजागर मनर वृत्ति एवे भार इंद्रिय अर्थ जेने ध्याई स्वपन सत्य प्राय होई निद्रा विजोगे पुरुषंकु से माया न लागे ताहांकु ए भावे ज्ञान जार होई संसार ताको न लागई वेद वेदांत ए अर्थ मुनिक सांख्य जोग मत संन्यास तप धर्म सत्य पठन साधन समस्त मन निरोधे सर्व सिद्धि जलधि मध्य जेन्हे नदी तुम्भंकु मोर माया नाही तेणु रहिले दूर होई तुम्भ नयन मन संग मोर बढ़िब अनुराग जार स्वामी थाई दूरे प्रियार मन ता सांगरे चक्षु गोचरे स्वामी थिले मन ता न रहे निरोळे मोहर तहि देई मन छाड़ी सकल मन भ्रम निरते नाम सुमरणे मो देह पाइब मरणे ए वृंदावने तुम्भ संगे जे गोपी रास क्रीड़ा रंगे जाई न पारी स्वामी बळे प्राण छाड़िला अवहेळे आकाशे देवे थिले चाही पशिला मोर देह जाई कहती सुख महामुनि गोपीए कृष्ण कथा शुणी उद्धव मुख कुओ नाई कहती कृष्ण भाव लई आंभर भाग्य हे उद्धव कंस संघारिले माधव शपथ माल संगे मला जदुଙ୍କୁ कष्ट देउथिला सकल अर्थ सिद्ध करी सुखे अछन्ति राम हरि मथुरा नारींकर मध्ये कृष्ण की अछन्ति आनंदे आंभर कथा तांक आगे गोविंद कहे कि प्रसंगे ताहांक स्नेह भाव घेनी छाड़िला गोपर कामिनी ए वृंदावने रात्र काले कुंद कुसुम परिमळे नुपुर कंकण सबदे नाचु जे थिला गोपी मध्ये आंभर संगे रमु थाई ताहाकी कृष्ण सुमरई हृदय कथा जेते कहूँ ताहार भाव हृदय बहूँ उद्धव कह तुहि सत गोपे की आसिबे अनंत ताहार शोक आंभ देह दहई प्रत्यक्ष ना आश्वास करिबे निकरे
ଜୀବନ ଦେବେ କି ଆମ୍ଭରେ, ବରଷା ଜଳ ପାଇ ଯେହ୍ନେ, ଜୀବନ ପାନ୍ତି ତରୁ ବନେ। କଂସକୁ ମାରି ରାଜ୍ୟ ପାଇ, ରାଜା ହୋଇଲେ କୃଷ୍ଣ ତହିଁ, ରାଜାଙ୍କ କନ୍ୟା ହୋଇ ବିଭା, ଯାଦବ ବଂଶ ମଧ୍ୟ ଶୋଭା। ସେ କାହିଁ ଗୋପକୁ ଆସିବ, ଏମନ୍ତ ନ ଦେଖୁଁ ଉଦ୍ଧବ। ସ୍ୱଭାବେ ଆମ୍ଭେ ବନଚାରୀ, ଲକ୍ଷ୍ମୀ ଯାହାର ପରିବାରୀ। ସେ ପୁର ନାରୀଙ୍କ ଆୟତ, ତାର ବଚନ କାହିଁ ସତ୍ୟ। ପିଙ୍ଗଳା ନାମେ ଥିଲା ବେଶ୍ୟା, ତାହାର ନ ପୂରିଲା ଆଶା। ନିରାଶ ହୋଇଲା ସେ ଯେହ୍ନେ, ଗୋପ କାମିନୀ ଆମ୍ଭେ ତେହ୍ନେ। ଗୋବିନ୍ଦ ଲୀଳା ରସ ପାଇ, ଆମ୍ଭେ ଗୋପୀଏ ତୋଷ ନୋହି। ନଦୀ ପର୍ବତ ବନ ଦେଶେ, ଗାବୋଇ ବେଣୁ ନାଦ ଘୋଷେ। ରାମର ତୁଲେ ଯାହା କଲା, ଅନେକ ବୃନ୍ଦାବନେ ଲୀଳା। ଏଣୁ ସେ କୃଷ୍ଣ ଭାବ ଜାଣି, ମନଦ ହୋଇ ପୁଣି ପୁଣି। ଦକ୍ଷିଣ ପଦ୍ମ ପାଦ ଛାୟା, କେମନ୍ତେ ପାଶରିବୁ ତାହା। ଲଳିତ ଗତି ହାସ ରଙ୍ଗେ, କୃଷ୍ଣ ଯେ ଚାଲୁଥାନ୍ତି ଭଙ୍ଗେ। ମଧୁର ବଚନ ମୋହନ, କେମନ୍ତେ ପାଶରିବ ମନ। ହେ ନାଥ ରମାନାଥ ହରି, ଆରତ ଭଞ୍ଜନ ମୁରାରୀ। ଆମ୍ଭର ଦେଖୁଅଛ ଦୁଃଖ, ଗୋକୁଳ ଶୋକ ଜଳୁ ରଖ। କହନ୍ତି ଶୋକ ବ୍ରହ୍ମଚାରୀ, ଚିନ୍ତା ଛାଡ଼ିଲେ ବ୍ରଜ ନାରୀ। କୃଷ୍ଣ ସନ୍ଦେଶେ ମନ ସ୍ଥିର, ପୂଜିଲେ ଉଦ୍ଧବ ପୟର। କୃଷ୍ଣର ପ୍ରାୟ ପୂଜା କରି, ଉଦ୍ଧବ ସଙ୍ଗେ ଗୋପ ନାରୀ। କେତେ ହେଁ ଦିନ ଗୋପପୁରେ, ଗୋପୀଙ୍କ ମନ ତୋଷିବାରେ। କୃଷ୍ଣର ରସ ଲୀଳା ଗାଇ, ଗୋପୀଙ୍କ ମନ ସେ ରଞ୍ଜଇ। ଯେତେ ଦିବସ ଗୋପପୁରେ, ଉଦ୍ଧବ ବଞ୍ଚିଲା ନିର୍ଭରେ। ଗୋବିନ୍ଦ କଥା ରସମୟ, ଗୋପୀ ବଞ୍ଚିଲେ କ୍ଷଣ ପ୍ରାୟ। ନଦୀ କାନନ ଗିରି ତଟେ, କୁସୁମ ତରୁଙ୍କ ନିକଟେ। ଉଦ୍ଧବେ ଘେନି ଗୋପ ନାରୀ, ଦେଖାନ୍ତି କରେ କର ଧରି। ଦେଖ ଉଦ୍ଧବ କୃଷ୍ଣ ଲୀଳା, ଯହିଁ ଯେ ମନ୍ତ କରିଥିଲା। ଗୋପୀଙ୍କ ଦେଖି କୃଷ୍ଣ ଭାବ, ଆନନ୍ଦେ ବୋଲଇ ଉଦ୍ଧବ। ଏ ଗୋପୀ ମାନଙ୍କର ଜନ୍ମ, ଏ ମହି ତଳେ ବଡ଼ ଧନ୍ୟ। କୃଷ୍ଣର ଗୀତ ନାଦେ ସୁଖୀ, ପ୍ରେମେ ବିହୋଳ ପଦ୍ମମୁଖୀ। ଆଶା ବଢ଼ିଲା କୃଷ୍ଣ ଦେହେ, ଛାଡ଼ି ନ ପାରି ମାୟା ମୋହେ। କେମନ୍ତେ ଛାଡ଼ିବେ ମୁରାରୀ, ପଦ୍ମା ଯାହାକୁ ଆଶ୍ରେ କରି। ଦେବେ ନ ଜାଣନ୍ତି ଯାହାକୁ, ଏ ଗୋପୀ ପାଇଲେ ତାହାଙ୍କୁ। ରାସ ଉତ୍ସବେ କାମିନୀ, କୃଷ୍ଣ ଚରଣ କରେ ଘେନି। ସ୍ତନେ ବଦନେ କରେ ଚାପି, ଛାଡ଼ିଲେ ତିନି ତାପ ଗୋପୀ। ଏହାଙ୍କ ପଦରଜ ମୋହି, ନିରତେ କପାଳେ ଘେନଇ। ଏମନ୍ତ ହୃଦେ ଲଭି ଭାବ, ମଥୁରା ଗମନେ ଉଦ୍ଧବ। ଗୋପୀଙ୍କି ଆଜ୍ଞା ମାଗି ଧୀରେ, ନନ୍ଦ ଯଶୋଦାଙ୍କ ପୟରେ। ଗୋପଙ୍କୁ ଆଲିଙ୍ଗନ ଦେଇ, ରଥେ ବସିଲେ ତୋଷ ହୋଇ। ଗୋପାଳେ ନନ୍ଦ ଆଦି କରି, ରଥରେ ନାନା ଦ୍ରବ୍ୟ ଭରି। ଉଦ୍ଧବ ଆଗେ ଘେନି ନନ୍ଦ, କହନ୍ତି ଅଶ୍ରୁ ଗଦ ଗଦ।
ଆମ୍ଭର ମନ ବାଞ୍ଛା ଯେତେ ସଂକଳ୍ପ କରି ହୃଦ ଗତେ ସେସବୁ କୃଷ୍ଣ ପାଦେ ହେଉ ତା ନାମ ଧରି ଦିନ ଯାଉ ଆମ୍ଭର ଶିର ତାଙ୍କ ପାଦେ ନିରତେ ନମୁ ଅପ୍ରମାଦେ ଆମ୍ଭେ ଯେ କର୍ମ ମାର୍ଗେ ଭ୍ରମୀ ଫୁଟି ହୋଇଲୁ ପଥ ଶ୍ରମୀ ଈଶ୍ୱର ମାୟା ଯନ୍ତ୍ରେ ପଡ଼ି ଜନ୍ମ ମରଣ ପଥେ ହୁଡ଼ି ଶୁଦ୍ଧ ଆଚାର ଜ୍ଞାନ ଭେଦେ ଗତି ପାଇବୁ କୃଷ୍ଣ ପାଦେ କହନ୍ତି ବ୍ୟାସଙ୍କର ସୁତ ଉଦ୍ଧବ ଗୋବିନ୍ଦର ଦୂତ ନମିଣ ଗୋପାଳଙ୍କ ପାଦେ ମଥୁରା ଗଲା ଯେ ଆନନ୍ଦେ ଗୋପୀ ଗୋପାଳ ଭାବ ଜାଣି କୃଷ୍ଣଙ୍କୁ କହେ ପୁଣ ପୁଣି ବସୁଦେବର ପାଶେ ଯାଇ ଆନନ୍ଦେ ରାମଙ୍କୁ ବସାଇ ଗୋପୀଙ୍କ ଉପହାର ଦ୍ରବ୍ୟ ନିକଟେ ଥୋଇଲା ଉଦ୍ଧବ ବ୍ରାହ୍ମଣ ଦାସ ଜଗନ୍ନାଥ ଗୀତ ବିନୋଦେ ଭାଗବତ ଉଦ୍ଧବ ଜ୍ଞାନ ଯା କହିଲା ଗୋପୀ ଗୋପାଳଙ୍କର ଲୀଳା ସୁଜନେ ଶୁଣ କର୍ଣ୍ଣ ପଥେ ଭକତି ହେବ ହୃଦ ଗତେ ନିରତେ ଭଜନର ହରି ଏଣେ ତରିବ ଭବବାରୀ ସେ ଗୋପୀ ଗୋବିନ୍ଦ ଚରଣେ ସୁଜନେ ଚିନ୍ତ ଅନୁକ୍ଷଣେ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ଦଶମସ୍କନ୍ଧେ ଉଦ୍ଧବ ମଥୁରାଗମନମ୍ ନାମ 51 ଅଧ୍ୟାୟ। 52 ଅଧ୍ୟାୟ। କୃଷ୍ଣକୁ ବୁଝା ମନ ତୋଷି ପୁଣି ଅକ୍ରୂରକୁ ଆଶ୍ୱାସୀ ତାହାକୁ ପେଶିଲେ ହସ୍ତିନା 52 ଅଧ୍ୟାୟ ବର୍ଣ୍ଣନା କହନ୍ତି ବ୍ୟାସଙ୍କ ନନ୍ଦନ ଗୋବିନ୍ଦ ପାଦେ ଦେଇ ମନ ଶ୍ରୀ ଶୁକ ଉବାଚ ଏବେ ହୋ ଶୁଣ ନରନାଥ ଭକତ ବତ୍ସଳ ଅନନ୍ତ ମଥୁରା ଦାଣ୍ଡେ ଗନ୍ଧ ଘେନି କୁବୁଜା ନାମେ ଯେ କାମିନୀ କୃଷ୍ଣଙ୍କୁ ମାଗିଥିଲା ବର ଭୋନାଥ ଯିବୁ ମୋର ପୁର ତାହାର ଭାବ ହୃଦେ ଲଇଁ କରୁଣା ସିନ୍ଧୁ ଭାବ ଗ୍ରାହୀ ଉଦ୍ଧବ ସଙ୍ଗେ ହୃଷିକେଶ କୁବୁଜା ଭୁବନେ ପ୍ରବେଶ ଗୋବିନ୍ଦ ଆଗମନ ଆସେ ଗୃହ ମଣ୍ଡାଇ ମନ ତୋଷେ ସୁନ୍ଦର ଗୃହ ଉପସ୍କର କିଏ ବା ଦେବା ପଟାନ୍ତର ସୁଗନ୍ଧ ଧୂପ ଦୀପ ବାସ ଅମୂଲ୍ୟ ରତ୍ନମଣି ତ୍ରାସ ଗନ୍ଧ ଚନ୍ଦନ ପରିମଳ ପବନ ବହଇ ଶୀତଳ କାମ ଉପାୟ ସନ୍ଦୀପନ ଦେଖି ମୋହିତ ହୋଏ ମନ ମୁକୁତା ପ୍ରବାଳ ଖଞ୍ଜଣି ଉପରେ ଚନ୍ଦ୍ରାତପ ଟାଣି ରତ୍ନ ପଲଙ୍କେ ସେଜ ପଡ଼ା ରତ୍ନ ପାଦୁକା ରତ୍ନ ପିଢ଼ା ସୁଗନ୍ଧ ଧୂପ ଥୋଇ ତଳେ ଉପରେ ଲମ୍ବେ ଫୁଲ ମାଳେ କୃଷ୍ଣ ଆଗମ ପଥ ଚାହିଁ କୁବୁଜା ଦେହେ ଜ୍ଞାନ ନାହିଁ ନିମିଷ ଯୁଗ ପ୍ରାୟ ମଣି ରଜନୀ ଦିବସ ନଗଣି ହରିଙ୍କି ନିଜ ଦ୍ୱାରେ ଦେଖି ସମ୍ଭ୍ରମେ ଆସନ ଉପେକ୍ଷି ସଙ୍ଗତେ ଘେନି ସଖୀ ଗଣ ପୁରିଲା ଗୋବିନ୍ଦ ଚରଣ ରତ୍ନ ପାଦୁକା ତଳେ ଥୋଇ ପାଦାର୍ଘ୍ୟ ଘେନିଣ ବନ୍ଦାଇ ଏମନ୍ତେ କୃଷ୍ଣଙ୍କୁ ପୂଜିଲା ଉଦ୍ଧବ ନିକଟେ ମିଳିଲା ବିବିଧ ନାନା ଉପହାରେ ପୂଜିଲା ଉଦ୍ଧବ ପୟରେ
ରତ୍ନ ଆସନ ତଳେ ଥୋଇ କୁବୁଜା ଗଲା ଭୋଳ ହୋଇ। ଉଦ୍ଧବ ହରଷ ବଦନ ଚରଣେ ଚାଲିଲା ସନ। ଏକାନ୍ତେ ଭୂମିରେ ବସିଲା କୃଷ୍ଣ ଚରଣେ ମନ ଦେଲା। କୁବୁଜା ଗୃହ ମଧ୍ୟେ ଯାଇ କୃଷ୍ଣଙ୍କୁ ପଲ୍ୟଙ୍କେ ବସାଇ। ତାହାର ଭାବେ ଗଣ ବସ ହରି ରତ୍ନ ପଲ୍ୟଙ୍କେ ବିଜେ କରି। ଅଶେଷ ବ୍ରହ୍ମାଣ୍ଡ ଠାକୁର କପଟ ମନୁଷ୍ୟ ବ୍ୟବହାର। କୁବୁଜା କୁଙ୍କୁମ ଲେପିଣ ତକ୍ଷଣେ ସାରିଲା ସ୍ନାନ। ଝିନ ବସନ ରତ୍ନ ସାର ଘେନିଣ ନାନା ଅଳଙ୍କାର। ହୃଦେ ଚନ୍ଦନ କଣ୍ଠେ ହାର ତାମ୍ବୁଳେ ସୁରଙ୍ଗ ଧର। ସୁଧା ସବ ପାନ କଲା ଗୋବିନ୍ଦ ନିକଟେ ମିଳିଲା। ହାସବଦନେ କାମ ଗତି କଟାକ୍ଷେ ମହିଳା ଶ୍ରୀପତି। କୁବୁଜା ଚାହିଁ ବନମାଳି ଡାକନ୍ତି ନିଜ ଭୁଜ ତୋଳି। ନବସଙ୍ଗମେ ଲାଜ ପାଇ କୁବୁଜା ନ ପାରଇ ଯାଇ। ସଂକୋଚେ ଗମନ ସଧୀରେ ରତ୍ନ କଙ୍କଣ ବେନି କରେ। ଗୋବିନ୍ଦ ଭୁଜେ ଭୁଜ ଦେଇ ପଲ୍ୟଙ୍କେ ବସାଇଲେ ନେଇ। କୁବୁଜା ଘେନି କୃଷ୍ଣ କୋଳେ ଗନ୍ଧଲେ ପିଲା ପୁଣ୍ୟ ବଳେ। ରମିଲେ କମଳାର ବର ଅଶେଷ ବ୍ରହ୍ମାଣ୍ଡ ଠାକୁର। କୁବୁଜା କାମ ଭୋଳେ କରି କୃଷ୍ଣ ଚରଣ କରେ ଧରି। ଚକ୍ଷୁ ହୃଦୟ କୁବେ ଧରେ ଆଘ୍ରାଣ କଲା ନାସା ଦ୍ୱାରେ। ଯେତେ କଳୁଷ ଦେହେ ଥିଲା ଗୋବିନ୍ଦ ଚରଣେ ମାଜିଲା। ନିର୍ଭୟେ ବେନି ଭୁଜ ତୋଳି ହୃଦେ ଲଗାଇ ବନମାଳି। ଆନନ୍ଦ ରୂପ ଭଗବାନ ନିବିଡ଼େ କଲା ଲିଙ୍ଗନ। ଜନ୍ମ ସଞ୍ଚିତ ବହୁ ପାପ ହେଳେ ଛାଡ଼ିଲା ମନୁତାପ। ଯେ ହରି କୈବଲ୍ୟନାଥ ଲୋଡ଼ି ନ ପାନ୍ତି ମୁନି ସନ୍ଥ। ତାଙ୍କୁ କୁବୁଜା ଧରି କୋଳେ ଗନ୍ଧଲେ ପିଲା ପୁଣ୍ୟ ବଳେ। ଦେଖ ଦୁର୍ଭାଗ୍ୟ ଫଳ ତାର କୃଷ୍ଣଙ୍କୁ ମାଗିଲା ଏ ବର। ଭୁନାଥ ରହ କିଛି ଦିନ ତୋଷ ନହିଲା ମୋର ମନ। ପଦ୍ମଲୋଚନ ତୋର ସଙ୍ଗେ କ୍ରୀଡ଼ା କରିବି ନାନା ରଙ୍ଗେ। ମୁନି କହନ୍ତି ରାଜା ଆଗ ଦେଖ କୁବୁଜାର ଭାଗ୍ୟ। ଶୁଣି ସାନନ୍ଦ ଗୋପୀନାଥେ ତହିଁ ରହିଲେ ଦିନା କେତେ। କାମନା ପୂର୍ଣ୍ଣ କରି ତାର ତହୁଁ ଚଳିଲେ ଦାମୋଦର। ଅଶେଷ ସୁଖ ଭୋଗ ଦେଇ ଉଦ୍ଧବ ସଙ୍ଗେ ଭାବଗ୍ରାହୀ। ପ୍ରବେଶ ଆପଣା ମନ୍ଦିରେ ଶୁଣ କୁବୁଜା ବ୍ୟବହାରେ। ଦୁର୍ଲଭ ଯାର ପାଦ ସେବା ଲୋଡ଼ି ନ ପାନ୍ତି ସୁର ଦେବା। ତାହାଙ୍କୁ ତପ ଫଳେ ପାଇ ବିଷୟ ସୁଖ ଯେ ଲୋଡ଼ଇ। କୁତ୍ସିତ ମତି ବୋଲି ତାରେ ପଡ଼ଇ ଦୁଃଖ ଅନ୍ଧକାରେ। ଅଜ୍ଞାନୀ ବିପ୍ର ଜଗନ୍ନାଥ କାହିଁ ପାଇବ କୃଷ୍ଣ ପଥ। ଶୁଣ ଅଭିମନ୍ୟୁ ସୁତ ମଥୁରାପୁରେ ଜଗନ୍ନାଥ। ରଜନୀ ଅନ୍ତେ ମନେ ଗୁଣି ଦୟାସାଗର ଚକ୍ର ପାଣି। କଳ୍ପିତ କାର୍ଯ୍ୟ ଉପଦେଶେ ପାଣ୍ଡୁନନ୍ଦନଙ୍କ ଉଦ୍ଦେଶ୍ୟେ। ଅକ୍ରୂର ପ୍ରିୟ ମନେ ଗୁଣି ରାମ ଉଦ୍ଧବ ସଙ୍ଗେ ଘେନି। ମିଳିଲେ ଅକ୍ରୂର ମନ୍ଦିର ରାଜନ ଶୁଣ ଜ୍ଞାନ ସାର।
ନିକଟେ ଦେଖି ବନ୍ଧୁ ଜନ ଅକ୍ରୂର ହରଷ ବଦନ ଆନନ୍ଦେ କୃଷ୍ଣ ସଙ୍ଗ ପାଇ ନିବିଡ଼େ ଆଲିଙ୍ଗନ ଦେଇ ପୁଲକେ ଅଶ୍ରୁ ଜଳ ବହେ ପ୍ରଣାମ କଲା କୃଷ୍ଣ ପାଏ ରାମର ପାଦେ ପୁଣ ପଡ଼ି ଅକ୍ରୂର ରହେ କର ଯୋଡ଼ି ରାମ ଗୋବିନ୍ଦ ବନ୍ଧୁ ପଣେ ନମିଲେ ଅକ୍ରୂର ଚରଣେ ଅକ୍ରୂର ନିଜ ଘରେ ନେଇ ଉତ୍ତମ ଆସନେ ବସାଇ ଜାଣଇ ପୂଜାର ବିଧାନ ଆନନ୍ଦ ମନେ ଛନ ଛନ ସୁବର୍ଣ୍ଣ ପାତ୍ରେ ଜଳ ନେଇ ରାମ ଗୋବିନ୍ଦ ପାଦ ଧୋଇ ପାଦ ଉଦକ ଶିରେ ଘେନି ଭାବେ ବୁଝିଲା ଚକ୍ଷୁ ବେନି ଦିବ୍ୟ ବସନ ଗନ୍ଧ ମାଳେ ପୂଜିଲା ମଦନ ଗୋପାଳେ ମଣିମୁକୁତା ହାର ରଙ୍ଗେ ମଣ୍ଡିଲା ଗୋବିନ୍ଦର ଅଙ୍ଗେ ରାମଙ୍କୁ ଦେଲା ଅଳଙ୍କାର ଭାବେ ଯୋଡ଼ିଲା ବେନି କର ଖଟେ ବସାଇ ଦାମୋଦର ଚରଣ ଚାପଇ ଅକ୍ରୂର ରାମର ପାଦେ ହସ୍ତ ଦେଇ ବିଶ୍ୱାସେ ଅକ୍ରୂର ବୋଲାଇ ଅକ୍ରୂର ବାଚ ଭୁନାଥ ପ୍ରଭୁ ନାରାୟଣ ଅଶେଷ ବ୍ରହ୍ମାଣ୍ଡ କାରଣ ପାପିଷ୍ଠ କଂସ ଯେବେ ମଲା ଆମ୍ଭର କୂଳେ ଭାଗ୍ୟ ଥିଲା ତାହାର ଭଏ ଯଦୁବଂଶ ନିଶ୍ଚୟ ପାଉଥିଲା ତ୍ରାସ ତାହାକୁ ବଳେ ନାଶ କଲ ବୁଡ଼ିଲା କୂଳ ଉଦ୍ଧରିଲ ଏ କୂଳ ଏବେ ତ ବଢ଼ିବ ଅବନି ତଳେ ଯଶ ଥିବ ତୁମ୍ଭେ ଯେ ପ୍ରକୃତି ପୁରୁଷ ଲୀଳାଏ ସଂସାରେ ପ୍ରବେଶ ଜଗତ ନାନା ରୂପ ହୋଇ ତୁମ୍ଭ ଶରୀର ପ୍ରକାଶଇ ଏଣୁ ଜଗତ ମୟ ନାମା କିୟ ବା କରିବା ଉପମା କାର୍ଯ୍ୟ କାରଣ ବିଚାରଣେ ତୋ ବିନୁ ନାହିଁ ଅନ୍ୟ ଜଣେ ତୁମ୍ଭେ ସଂସାର ଭିଆଇ ଜୀବ ପରମ ରୂପ ହୋଇ ଆତ୍ମାର ତେଜ ବଳେ ତୁମ୍ଭେ ପ୍ରବେଶ କ୍ରୀଡ଼ା ଅନୁବନ୍ଧେ ନାନା ପ୍ରକାର ରୂପ ହୋଇ ଏକଥା ନିଗମ ଜାଣଇ ସଚରାଚର ଭୂତ ଯୋନି ଶବଦ ଆଦି ଗୁଣ ଘେନି ବହୁ ପ୍ରକାରେ ପ୍ରକାଶନ୍ତି ତୁମ୍ଭ ମହିମା ନ ଜାଣନ୍ତି ଏମନ୍ତ ପ୍ରକାଶ ତୁମ୍ଭର କେବଳ ଆତ୍ମା ଜ୍ଞାନ ସାର ପ୍ରପଞ୍ଚେ ନାନା ରୂପ ଧରୁ ଏ ମାୟା ସଂସାରେ ବିହରୁ ତୁ ପୁଣି ତୋହର ଆୟତ ମାୟାରେ ଭ୍ରମାଉ ଜଗତ ସୃଷ୍ଟି ପାଳନ ସଂହାରଣ ରଜ ସାତ୍ୱିକ ତମ ଗୁଣ ଏଣେ ଯେ ତୋର ବନ୍ଧ ନାହିଁ ଯେଣୁ ଏହାର ହେତୁ ତୁହି ଉପାଧି ଶୂନ୍ୟ ରୂପ ଯାର ଜନ୍ମ ମରଣ ନାହିଁ ତାର
तरंग जेन्हे नाश जाई निश्चल भावे जल थाई गुण व्यवहार जार भेद ताहार दुखे सुखे खेद अभेद आत्मा तू प्रत्यक्ष तोहर नाही बंध मोक्ष नाही तोहर भिन्न भाव एणुके महिमा कहिब तोर वचन श्रुति गण संसार हितर कारण पाषाण्डे निज बाद बळे वेद निंदन्ति जेते बेळे तो नाथ सत्य गुण भजु पाषाण्ड गर्व हेळे गंजु एमंत प्रभु नरहरि जादव वंशे अवतरी वसुदेवर घरे नाथ अंशे होइलु देहवंत अवनि भारा निवारण अशेष ब्रह्मांड कारण असुर बल करि नाश थोइबु जदु कूले जस एमंत महिमा तोहर विजय कलु मोर घर देवता पितृ भूत रूप तू नाथ सकल स्वरूप तू जदि होइबु प्रवेश से धन्य पुण्य गृहवास तोहर चरण उदक पवित्र करे तीनि लोक केउ पंडित तो शरण छाड़ी भजिब आन जन भकत प्रिय बंधु तुही सत्य वचन तोर तही तू जीव आत्मा तत्व जान शुभ शुभ परिमाण भक्ति अनु रूपे फल देउ तू करुणा वत्सल भावे आत्मा को देउ तुही वृद्धि विकार तोर नाही आम्भे सकल हत ज्ञान केवल भाग्ये जनार्दन तोते पाइलु पुण्य फले चिन्हि न पारु चर्म डोळे सकल सुर सिद्ध ज्योति जानी न पारन्ति तो गति सुत कलत्र बंधु मित्र गृह मंदिर वृत्ति क्षेत्र ए रूपे तोर माया फांदे बंधने अछु आम्भे हादे तोहर अछि जेबे दया भोनाथ छेद बेगेहा श्री शुकवाच एमंत क्रूरर वाणी शुणी हसन्ति चक्रपाणी मोहिले अक्रूरर मन कोमल गभीर वचन कहन्ति प्रभु भावग्राही माया मोहन मुखे चाही श्री भगवान वाच तो मोर गुरु
मित्र भ्रात बांधव मध्ये तू पूजित आम्भे तोहर पुत्र दुई तोर पोषणे आम्भ देही तुम्भर पाद सेवा करी तेबे से थिबु देह धरी तो परि साधु सेवा करी तेबे से भवु होई पारी आपणा हित साध्य मते देवता हेले मध्य चिंते ए भाव साधु जने नाही हसी बोलंती भावग्राही जले पूरित तीर्थगण देवता मृत्तिका पाषाण एहांकु सेवु थिले नीति अनेक काले फल दियंती साधुंक दर्शन मात्रे दूरित नर होई गात्रे तो बंधु मध्ये श्रेष्ठ मोर मोर वचन एबे कर हस्तिनापुर जाओ बेगे कहई कथा तोर आगे पांडु राजार 5 सुत पिता मरणे अरक्षित अछंती धृत राष्ट्रपुरे बंदी जेसने बंदी घरे अंबिका पुत्र चक्षुहीन ताहार पुत्र दुर्योधन सतेक पुत्र मध्ये श्रेष्ठ उग्र स्वभाव महादुष्ट राजा ताहार बस होई क्षणे न देखे 5 भाई तो एबे जाओ मोर बोले तांको कुशल बुझ भले भोता तो जाओ बेग होई कही उठिले बेनी भाई रामर संगे बनमाली निज भुवने जाई मिली से राम कृष्ण पाद जुगे चित्त मोरहु ध्यान जोगे बोलई विप्र जगन्नाथ सुजन हिते भागवत इति श्रीमद्भागवते महापुराणे पारमहंस्यां संहितायां 10 स्कन्धे अक्रूरहस्तिना प्रेरणं नाम पूर्वार्धे 52 अध्याय।